हेलो एवरीवन वेलकम बैक टू माय यूट्यूब चैनल मोर आ गोटे नुआ ब्लॉग आपन को स्वागत करुच्ची। आशा करुच्ची आपण मैंने भलरे थे आ बहुत भलरे अच्छी। तो मुझे आज दशमंतपुर जगन्नाथ मंदिर को आसी। तो गाइज मोर वीडियो बनइबार उद्देश्य हूँ मोर केते जन कमेंट करते दशमंतपुर जगन्नाथ मंदिर ब्लॉग गोटे बनाओ। तो भाई तुम मान आज मुझे जाइए दशमंतपुर जगन्नाथ मंदिर रे। बंधु मैंने मुझे दशमंतपुर जगन्नाथ मंदिर आसिक पहुँची जाइए देखिपे आपण मैंने ମୁଁ ଆଜି ଦଶମନ୍ତପୁର ଜଗନ୍ନାଥ ମନ୍ଦିରର ଫୁଲ୍ ରିଭ୍ୟୁ ବ୍ଲଗ୍ ଦେଖେଇବି। ଆସନ୍ତୁ ମୋ ସହିତ ମନ୍ଦିରଟିକୁ ଘୁରି ବୁଲିକି ଦେଖିବା। ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଉ ଏଇଠି ପୂଜା କରନ୍ତି। ଆଉ ବାହାରଠୁ ମନ୍ଦିର ଏମିତି କିଛି ଦେଖାଯାଉଛି। ତ ଆଜି ବନ୍ଦ ଅଛି ମନ୍ଦିର। ଏଠାରେ ଶ୍ରୀ ଶିବ ମନ୍ଦିର, ଗଣେଶ ମନ୍ଦିର ଆଉ ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଆଉ ହନୁମାନ ମନ୍ଦିର ଅବସ୍ଥିତ ରହିଛି ଏଇ ଦଶମନ୍ତପୁର ଜଗନ୍ନାଥ ମନ୍ଦିରରେ। ତ ବନ୍ଧୁମାନେ ଏଠାରେ ଟୋଟାଲ 6ଟା ମନ୍ଦିର ଅବସ୍ଥିତ ରହିଛି। ତ ବନ୍ଧୁମାନେ ଆପଣ ମାନେ ଦେଖିପାରୁଥିବେ ଏଇଟା ହେଉଛି ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ଆଉ ଏଇଟା ହେଉଛି ଶ୍ରୀ ବିମଳା ମନ୍ଦିର। ଗାଇସ୍ ଏଇଟା ହେଉଛି ଏକମାତ୍ର ଶିବ ମନ୍ଦିର ଆଉ ସିଆଡ଼େ ହେଉଛି ଗଣେଶଙ୍କ ମନ୍ଦିର ଅଛି। ତ ବନ୍ଧୁମାନେ ଏଇ ମନ୍ଦିରର ନାଁ କ'ଣ ସମସ୍ତେ କମେଣ୍ଟରେ ଜଣାଇବେ। এই ମନ୍ଦିରଟି ଦଶମନ୍ତପୁରର ବାରିକଣ୍ଡା ଯିବା ରାସ୍ତାରେ ଅବସ୍ଥିତ ରହିଛି। ଆପଣମାନେ ଯଦି କେହି এই ମନ୍ଦିରଟିକୁ ଆସିବା ପାଇଁ ଚାହୁଁଛନ୍ତି ତ ଆସିକି ଭିଜିଟ୍ କରିକି ଯାଇପାରିବେ। थैंक यू सो मच बंधु मैंने मोर ब्लॉग देखि आजिर ब्लॉग ये शेष करुच्ची। जय जगन्नाथ।